ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୋର ହେଉଛି କହିବାର କଥା ଯେ କି ଆମର ଏଇଟା ହେଉଛି ନୂଆନନ୍ଦ ପଞ୍ଚାୟତ। ଏଇ ପଞ୍ଚାୟତରେ ହେଉଛି ନୂଆନନ୍ଦ, ପାୟାବିନ୍ଧା ମିଶିକି ପଞ୍ଚାୟତ ଅଛି। ଯେତିକି ଏଇ ପଞ୍ଚାୟତରେ ସ୍କୁଲ ଅଛି, କଲେଜ ଅଛି, ତ ହେଉଛି ବହୁତ ସାରା ଲୋକମାନେ ଏଇ ରାସ୍ତାରେ ହେଉଛି ଯିବା ଆସିବା କରନ୍ତି। ତେଣୁ ମୋର କହିବାର କଥା ହେ କି ରାସ୍ତାଟା ହେଉଛି ମାସ ଧରି, ଗୋଟେ ମାସ ହେଲା ରାସ୍ତାର କାମ ଚାଲିଛି। କଣ୍ଟ୍ରାକ୍ଟର ମହୋଦୟ ଏମିତି ରାସ୍ତାକୁ କରିକି ରଖିଛନ୍ତି ଯେ କି ମାନେ ହେଉଛି କୌଣସି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସବୁଠାରୁ ବଡ଼ କଥା ହେଲା, କାଲିଠାରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ। ପିଲାମାନେ ଏ ବାଟେ ପରୀକ୍ଷା ଦେବାକୁ ଯିବେ। ଆଜି ଗୋଟେ ପିଲା ଯଦି କୌଣସି ତାର ଅଘଟଣ ଘଟିଲା, ସେ ପରୀକ୍ଷା ଦେଇପାରିବ ନାହିଁ। ସେଥିପାଇଁ ଦାୟୀ ହେବ କିଏ? କିଏ ଦାୟୀ ହେବ? ପ୍ରଶାସନ ଦାୟୀ ହେବ ନା କଣ୍ଟ୍ରାକ୍ଟର ଦାୟୀ ହେବ? ତେଣୁ ମୋର କଣ୍ଟ୍ରାକ୍ଟର ମହୋଦୟଙ୍କୁ ଅନୁରୋଧ, ଏଇ ରାସ୍ତାକୁ ପାଣି ମାରନ୍ତୁ, ପାଣି ମାରିକି ରୋଲିଂ କରନ୍ତୁ। ଦେଖନ୍ତୁ, ଏଇ ରାସ୍ତାର ଅବସ୍ଥା ଟିକେ ଦେଖନ୍ତୁ। ଏସବୁ ଗେଟି ଏଇଭଳିଆ ସବୁ ବାହାରିକି ରହିଛି। ଗୋଟେ ବଡ଼ ଗାଡ଼ି ଗଲେ ଗୋଟେ ସାଇଡ଼କି ଯାଇପାରିବ ନାହିଁ। ସାଇଡ଼ରେ ଗୋଟେ ଗୋଟେ ଖାଲ, ମାନେ ଦେଖନ୍ତୁ କେତେ ଖାଲ ସାଇଡ଼ରେ। ଗୋଟେ ବଡ଼ ଗାଡ଼ି ଗଲେ, ଗୋଟେ ସାଇଡ଼କି ଗଲେ ସେ ଏଇଆ ଗୋଡ଼ ଧସି ଯାଉଛି। କେମିତି ଯିବେ ପିଲାମାନେ ପରୀକ୍ଷା ଦେଇତେ? ତେଣୁ କଣ୍ଟ୍ରାକ୍ଟର ମହୋଦୟଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଏହାକୁ, କାଲିଠାରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ, ଯଥାଶୀଘ୍ର ହେଉଛି ଏକୁ କାମ କରନ୍ତୁ। ଆଉ ମୋର ଏମିତି ଏଇ ଭିଡ଼ିଓଟାକୁ ଏମିତି ବହୁ ମାତ୍ରାରେ ସେୟାର କରନ୍ତୁ, ଯାଇକି ସେ କଣ୍ଟ୍ରାକ୍ଟର ପାଖରେ ପହଞ୍ଚି ପାରୁ ବା ପ୍ରଶାସନ ପାଖରେ ପହଞ୍ଚି ପାରୁ। ମୁଁ କଣ୍ଟ୍ରାକ୍ଟର ମହୋଦୟଙ୍କୁ ଫୋନ୍ କରୁଛି, ସେ ଫୋନ୍ ବି ଉଠାଉନାହାନ୍ତି। ମାନେ ଏମିତି ଏଇଭଳିଆ କଲେ ହେଉଛି ପିଲାମାନେ ପରୀକ୍ଷା ଦେଇତେ ଯିବେ କେମିତି? ତେଣୁ ଏ ରାସ୍ତାରେ ହଜାର ହଜାର ଲୋକ ଯିବା ଆସିବା। ତେଣୁ ରାସ୍ତାକୁ ମୁଁ ତ ନିଜେ, ମୁଁ କାଲି ହେଉଛି ଗାଡ଼ି ନେଇକି ଯିବା ବେଳେ ମୁଁ ବି କାଲି ପଡ଼ିଛି। କେମିତି ହେଉଛି ଏଇଭଳି ହେଉଛି ପିଲାମାନେ ଯିବେ? ଗାଡ଼ିର ହେଉଛି ଏସବୁ ଯେଉଁ ଗେଟି ସବୁ ବାହାରିକି ରହିଛି, ଦେଖନ୍ତୁ, ଏ ଗେଟି ସବୁ ବାହାରିକି ରହିଛି। ଏ ଗେଟିର ହେଉଛି ଗାଡ଼ି ଚକା କଟି ଯାଉଛି। ଆଜି ଲିକ୍ ହେଇଯିବ, ହେଇଯିବ, ପିଲାମାନେ ଟାଇମ୍ରେ ପହଞ୍ଚି ପାରିବେନି ପରୀକ୍ଷା ଦେବା ପାଇଁ। ତା ଦାୟୀ ହେବ କିଏ? ତେଣୁ ମୋର ପ୍ରଶାସନକୁ ମହତ ଅନୁରୋଧ, ଯଥାଶୀଘ୍ର ଏଇ ରାସ୍ତାରେ କାମ କରନ୍ତୁ ଆଉ ହେଉଛି କଣ୍ଟ୍ରାକ୍ଟର ଏତେ ମାତ୍ରା ସେୟା କରନ୍ତୁ ଯେ କଣ୍ଟ୍ରାକ୍ଟର ପାଖରେ ପହଞ୍ଚି ପାରୁ। ରହିଲି, ଜୟ ଜଗନ୍ନାଥ।